ଆଜିର ପ୍ରଶ୍ନ ରହିଛି, ପ୍ରଶ୍ନଟି ହେଉଛି, ଦେଖ, କେଉଁ ମହାଜନ ପଦର ନରପତି ବୁଧଙ୍କ ନୀତିବାଣୀକୁ ପ୍ରଥମେ ସମାଲୋଚନା କରିଥିଲେ ମଧ୍ୟ ପରେ ବୌଦ୍ଧ ଧର୍ମକୁ ନିଜ ରାଜ୍ୟର ରାଷ୍ଟ୍ରଧର୍ମ ରୂପେ ପ୍ରତିଷ୍ଠିତ କରାଇଥିଲେ, ତାଙ୍କର ନାମ କ'ଣ ଥିଲା? ଦେଖ, ଏହାର ସଠିକ୍ ଉତ୍ତର ହେଉଛି, ବର୍ଷ ମହାଜନ ପଦର ନରପତି ବୁଧଙ୍କ ନୀତିବାଣୀକୁ ପ୍ରଥମେ ସମାଲୋଚନା କରିଥିଲେ ମଧ୍ୟ ପରେ ବୌଦ୍ଧ ଧର୍ମକୁ ନିଜ ରାଜ୍ୟର ରାଷ୍ଟ୍ରଧର୍ମ ରୂପେ ପ୍ରତିଷ୍ଠିତ କରାଇଥିଲେ, ତାଙ୍କର ନାମ ଥିଲା ଉଦୟନ। ଠିକ୍ ଅଛି, ତାଙ୍କର ନାମ କ'ଣ ଥିଲା? ଉଦୟନ। ତାଙ୍କ ନାମ ହେଉଛି ଉଦୟନ। ଠିକ୍ ଅଛି।